ଅଷ୍ଟ୍ରେଲିଆ ମହାଦେଶ। ଅଷ୍ଟ୍ରେଲିଆ ମହାଦେଶ ବହୁକାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶଗୁଡ଼ିକଠାରୁ ଭିନ୍ନ ଅଟନ୍ତି। ଅଷ୍ଟ୍ରେଲିଆରେ ନାନା ପ୍ରକାରର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି। କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ଏହା ସେଠାକାର ଜାତୀୟ ପଶୁ। ଏହାର ଆଗ ଗୋଡ଼ ଦୁଇଟି ଛୋଟ, ପଛ ଗୋଡ଼ ଦୁଇଟି ଲମ୍ବା। ସେ ତା'ର ତଳି ପେଟରେ ଥିବା ଥଳିରେ ଛୁଆକୁ ଧରି ଅନାୟାସରେ ଦୌଡ଼ିପାରେ। ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ କୋଆଲା। କୋଆଲା ଗଛ ଉପରେ ରହେ ଏବଂ ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚେ। ଏହା ଏକ ରାତ୍ରିଚର ପ୍ରାଣୀ ଏବଂ ଦିନରେ ପ୍ରାୟ ଶୋଇ ରହେ। ଡିଙ୍ଗୋ। ଡିଙ୍ଗୋ ନାମକ ଏକ ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆରେ ଦେଖାଯାଏ। ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ବନ୍ୟପ୍ରାଣୀ ଅଟେ। ପ୍ଲାଟିପସ୍। ପ୍ଲାଟିପସ୍ ଏକ ଅଦ୍ଭୁତ ଜୀବ। ପଶୁ ଓ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ, ସ୍ଥଳଭାଗରେ ଚଳାବୁଲା କରିପାରେ ଏବଂ ଭୂମିରେ ସୁଡ଼ଙ୍ଗ ଖୋଲିପାରେ। ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ। ଏମୁ, କୋକାବୁରା, ଲାୟାର ଅଷ୍ଟ୍ରେଲିଆର କିଛି ବିଚିତ୍ର ପକ୍ଷୀ। ଲାୟାର ପୃଥିବୀର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ।